ଅନଶନ ବେଳେ ଅସୁସ୍ଥ ହୋଇପଡ଼ିଲେ ବିଜେପି ନେତା ସୁଶୀଲ କୁମାର ବାରିକ। ଭଦ୍ରକ ଚାନ୍ଦବାଲି ବ୍ଲକ ଭୋଟପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ପକ୍ଷରୁ ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ଭାଟପଡ଼ାରେ ବିଜେପି କର୍ମୀମାନେ ଦୀର୍ଘ 15 ଦିନ ହେଲାଣି ଗଣଧାରଣାରେ ବସିଥିବା ବେଳେ 3 ଦିନ ହେଲାଣି ଆମରଣ ଅନଶନ କରୁଛନ୍ତି। ତେବେ ଆମରଣ ଅନଶନରେ ବସିଥିବା ବିଜେପି ନେତା ସୁଶୀଲ କୁମାର ବାରିକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ପ୍ରଥମେ ତାଙ୍କୁ ଚାନ୍ଦବାଲି ମେଡିକାଲ ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।